ଭାଇ ଏଇ ଯୋଉ କାଠ ପୋଲ ଆମେ ଯେତେବେଳେ ଆସୁଥିଲୁ ଆମ ନିଜକୁ ବି ଡର ଲାଗୁଥିଲା ସେ ପୋଲ ଦେଇକି ଆସୁଥିଲୁ ଯେତେବେଳେ ମାନେ କେମିତି ସବୁଦିନ କେମିତି ଯିବା ଆସିବା କରନ୍ତି ସେ ରାସ୍ତାରେ ଆମେ ସଦାବେଳେ ଯିବା ଆସିବା କରୁଛୁ କିନ୍ତୁ ଅତି ଭୟ ଭିତରେ ଯାଉଛୁ କାହିଁ ଏବେ କାଠ ପୋଲଟା ତିଆରି କଲେ ଆମେ 6 ମାସ ସେଇ ପୋଲ ଉପରେ ଯିବା ଆସିବା କରୁ ହେଲେ ବର୍ଷା ଦିନ ଆସିଗଲେ ପୋଲଟା ଭସେଇନେ ସେ ସମୟରେ ବହୁତ ଅସୁବିଧା ହେଉଛୁ ବଜାରକୁ କୌଣସି ଜିନିଷ ପନିପରିବା କିବା ହାଟ ବଜାର କରିବାକୁ ଗଲେ ବହୁତ ଦୂର ଅଳ୍ପ ଯାଉଛୁ ସେଇଟା କେବଳ ଅତି ଦୁର୍ଗମ ପଥ ସେଇଟା ରାସ୍ତା ହେଲେ ବି ଦୁର୍ଗମ ପଥ ଜଣେ ପଣେ ଯାଇ ହେବ ନାହିଁ କିନ୍ତୁ ସେଇଟା ହେଉଛି 15 କିଲୋମିଟର ପଡ଼ୁଛି କିନ୍ତୁ ଏଇପଟେ ଆମକୁ ଟିକେ ନିକଟ ଲାଗୁଛି ହେଲେ କ'ଣ ହେବ ଆମକୁ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି କି ଆମେ କୌଣସି ପନିପରିବା ବ୍ୟବସାୟୀ ଲୋକ ସେପଟେ ଯାଇପାରୁନାହାନ୍ତି କିମ୍ବା ସେପଟ ଲୋକ ଏପଟେ ଆସିପାରୁନାହାନ୍ତି ବର୍ଷା ମାସରେ କେମିତି କ'ଣ ହୁଏ ବର୍ଷା ମାସରେ ତ ଆମେ ଯାହା ଦେଖୁଥିଲୁ ଯାହା ଅନୁମାନ କରୁଥିଲୁ ବର୍ଷା ମାସରେ ମୁଣ୍ଡ ଉପରୁ ପାଣି ଯାଉଥିବ ବର୍ଷା ମାସରେ ନଦୀରେ ପୁରା ପାଣି ଗଲା ପରେ ଆମେ ସେପଟେ ଯିବା ଆସିବାରେ ବହୁତ ନଦୀ ଭିତରେ ପଶିକି ଯାଉଛୁ ହେଲେ ବି ବହୁତ ଭୟ ଭିତରେ ଯାଉଛୁ କେତେବେଳେ ତ କାହା ସାଇକେଲ ଭସେଇ ନେଉଛି କେତେବେଳେ ତ କାହା ଲଗେଜ୍ ପତ୍ର ଭସେଇ ନେଉଛି ଏଇଟା ସେ ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଛୁ ଭାଇ ଲଗେଜ୍ ଆଉ ଜିନିଷ ପତ୍ର ତ ଦୂରର କଥା ଏଠି ମଣିଷକୁ ବି ଭସେଇ ନେବ କେତେବେଳେ ମଣିଷ ବି ଭସେଇ ନେଉଛି ଏମିତି କେତେ ଲୋକକୁ ଭସେଇ ନେଲାଣି ଗାଈ ଗୋରୁ ମଧ୍ୟ ସେପଟେ ଏପଟେ ଯାଇପାରୁନାହାନ୍ତି ଭସେଇ ନେଉଛି ଚାଉଳ ପତ୍ର ହେଲେ ଆମର ପଞ୍ଚାୟତର ହେଉଛି ତୁଳିପାଜ ପଞ୍ଚାୟତ ତୁଳିପାଜ ପଞ୍ଚାୟତକୁ ଗଲାବେଳକୁ ଆମେ ସେଇ ନଦୀ ଭିତରେ ପଶିକି ଯାଉଛୁ ଚାଉଳ ମିଳିଲା ବେଳକୁ ଚାଉଳ ଯଦି ଆଣିଲା ବେଳକୁ 20 କିଲୋମିଟର ବାଟ ଆମେ ସାଇକେଲରେ କିମ୍ବା ବୋହିକରି ଆମେ ଆସୁ ଆଚ୍ଛା ମାନେ ଗାଁ ଭିତରକୁ ଯେଉଁ ବ୍ରିଜ୍ ଅଛି ବ୍ରିଜ୍ ଦେଇକି ଯଦି ଲୋକ ଯିବା ଆସିବା କରିବେ ଯେଉଁ କାଠ ପୋଲ ଜାଗାରେ ଯଦି ବ୍ରିଜ୍ଟିଏ ହୁଏ ଲୋକେ ସୁବିଧାରେ ଯିବା ଆସିବା କରିବେ ଆଉ ଏପଟୁ ବୁଲିକି ଆଉ 25-30 କିଲୋମିଟର ଯିବାକୁ ପଡ଼ିବନି ଭାଇ ତୁମମାନେ ଯେଉଁ ସ୍କୁଲ ପଢୁଆ ଛୁଆ ସବୁ ସ୍କୁଲ ଯାଉଥିବ ମାନେ ପ୍ରତ୍ୟେକ ଦିନ କେମିତି କ'ଣ ଯାଅ ଖରା ମାସ ହଉ କି ଶୀତ ମାସ ହଉ ସେଇ ସମୟରେ ତ ତୁମେ ସିଧା ଯାଉଥିବ ଏଇ କାଠ ପୋଲ ଯେଉଁଟା ଲୋକ ତିଆରି କରିଛନ୍ତି ଗାଁ ଲୋକ ତିଆରି କରିଛନ୍ତି ସେମାନେ ଯିବା ଆସିବା ମାନେ ତୁମେ ସେଇ ରାସ୍ତା ବର୍ଷା ମାସରେ କେମିତି କ'ଣ କରୁଛ ବର୍ଷା ଦିନରେ ସ୍କୁଲ କଲେଜ କିଛି ଯାଇ ହଉନି ସେଥିପାଇଁ ବାବା ମା ଛୋଟବେଳୁ ଆମକୁ ହଷ୍ଟେଲରେ ଜଏନ୍ କରିଦେଲେ କାରଣ ଘର ଯିବା ପାଇଁ କିଛି ସୁବିଧା ନାହିଁ କାଠ ପୋଲ ଥିଲେ ତ ଏମିତି ନର୍ମାଲି ଯାଉ ଦେନ୍ ବର୍ଷା ମାସ ଆସିଲେ ଆମେ ଯାଇପାରୁନୁ ସେମିତି ଏକା ଯେପର୍ଯ୍ୟନ୍ତ ଆମ ବର୍ଷ ନଦୀ କମିନି ସେ ପର୍ଯ୍ୟନ୍ତ ଆମେ ସ୍କୁଲକୁ କଲେଜକୁ ଯାଇପାରୁନୁ ଘରେ ହିଁ ରହିଯାଉ ସେଥିପାଇଁ ଆମେ ଏତେ ପର୍ଯ୍ୟନ୍ତ ହଷ୍ଟେଲ ଲାଇଫ୍ ହିଁ କାଟିଛୁ ମାନେ ଗାଁର ସବୁ ଛୁଆ ଯେତେବେଳେ ଆମେ ଚାହୁଁ କି ମା ବାପାଙ୍କ ପାଖରେ ରହିବେ ମା ବାପାଙ୍କ ପାଖରୁ ଆମେ ସ୍କୁଲକୁ ଯିବା ସାଧାରଣତଃ ସବୁ ଛୁଆ ଚାହାନ୍ତି ସେମିତି କିନ୍ତୁ ଏଇ ଗାଁର ଛୁଆ ବୋଧେ ମୂଳରୁ ହିଁ ହଷ୍ଟେଲରେ ପ୍ରଥମରୁ ହଷ୍ଟେଲରେ ରହୁଛନ୍ତି କ'ଣ କରିବୁ ମ୍ୟାମ୍ ଏମିତିରେ ବି ତ ଆମର କାଠ ପୋଲ ପାଇଁ ଆପ୍ଲିକେସନ୍ ଦିଆହେଇଛି ହେଲେ ଏପର୍ଯ୍ୟନ୍ତ କିଛି ହୋଇପାରୁନି କିଛି ସୁବିଧା ନାହିଁ ସୁଯୋଗ ନାହିଁ କ'ଣ କରିବୁ ପରିଶେଷରେ ହଷ୍ଟେଲରେ ହିଁ ରହିକି ପାଠ ପଢ଼ିବାକୁ ପଡ଼ୁଛି ଭାଇ କାଠ ପୋଲ ପାଇଁ ବାରମ୍ବାର ସରକାରକୁ ଲେଖା ହେଇଛି ଚିଠି ବୋଲି କହୁଛନ୍ତି କାହାକୁ ଚିଠି ଲେଖିଛନ୍ତି କେତେ ଥର ଲେଖିଛନ୍ତି ୟାକୁ ନେଇକି କେବେ ଅଫିସର କି ନେତା ମନ୍ତ୍ରୀ କିଏ ଆସିକି ଦେଖିଛନ୍ତି ଆଜିକୁ ବହୁତ 25 ବର୍ଷ ହେଲାଣି ପଦ୍ମନାଭ ଯେତେବେଳେ ଆମର ଆସିଲେ ସେ ସମୟରେ ପଦ୍ମନାଭ ବି ମଧ୍ୟ ଆମେ କହିଥିଲୁ ଆମ ଗାଁକୁ ସେଥିପାଇଁ ବଡ଼ ବଡ଼ ନେତାମାନଙ୍କୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ କରାହେବେ ଟୁର୍ଣ୍ଣାମେଣ୍ଟ କଲେ ସେଇ କାଠ ପୋଲକୁ ନେଇକି ଆମେ ଦେଖେଇକି ଆସୁଥିଲୁ ସେମାନେ ପ୍ରତିଶ୍ରୁତି ଦେଇଯାଉଥିଲେ ନିଶ୍ଚୟ ଆମେ କରିବୁ କିନ୍ତୁ ଆଜି 25 ବର୍ଷ ହେଲାଣି ସେଇଟା ଏମିତି ପ୍ରତିଶ୍ରୁତି ଦେଇ ଯାଉଛନ୍ତି କିନ୍ତୁ ସେ କାଠ ପୋଲ ହେଉନାହିଁ ତାପରେ ଆମେ କଲେକ୍ଟରକୁ ଦେଇଛୁ DRDOକୁ ଦେଇଛୁ ତାପରେ ଇଏ PDDRDOକୁ ଦେଇଛୁ ସବୁ ଜାଗାରେ ବହୁତ ଥର ଆମେ ଦେଇଛୁ ଏଇଟା ପାଇଁ ଆମେ ରାଲି ମଧ୍ୟ କରିଥିଲୁ ତାପରେ ଗତ ନିର୍ବାଚନ ବେଳକୁ ଆମେ ଭୋଟ ବର୍ଜନ କରୁଥିଲୁ ସବ୍ କଲେକ୍ଟର ଆସିକରି ସମସ୍ତଙ୍କୁ ବୁଝେଇଲେ ପୋଲଟା ନିଶ୍ଚୟ ହେବ 2 ମାସ ଭିତରେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କୌଣସି କିଛି ହେଇପାରୁନାହିଁ ପୋଲରେ 3 ଥର ମାଟି ପରୀକ୍ଷା କରି ଗଲେଣି ସେ ମାଟି ପରୀକ୍ଷା କଥା କ'ଣ ହେଉଛି ସେ କଥା ମଧ୍ୟ ଆମକୁ ଜଣାନାହିଁ ଗୋଟେ ଥର DRDOକୁ ଆମେ ଯାଇଥିଲୁ ଆମ ପାଖକୁ ଚିଠି ଆସିଥିଲା DRDO PD କହିଲେ ତୁମର ପୋଲ ପାଇଁ ମୁଁ ଲେଖିକରି ପଠେଇଛି ଚିଫ୍ ଇଞ୍ଜିନିୟର ପାଖକୁ ପଠେଇଛି କିନ୍ତୁ ସିଆଡ଼ୁ ଚିଠି ଆସିଲେ ହିଁ ସେଇଟା କାରୁକାର୍ଯ୍ୟ ହେଇପାରିବ କିନ୍ତୁ ଏଇ ବର୍ଷକ ଭିତରେ ନିଶ୍ଚୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସେଇଟା କ'ଣ ହେଲା ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ କିଛି ଜାଣିପାରୁନୁ